ଆଗକାଳର ଭୂତ ଗୁଡ଼ା ବହୁତ ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ବଡ଼ ବଡ଼ ଗଛମାନଙ୍କରେ ସବୁ ରହୁଥିଲେ। ଥରେ ମୋ ଠାକୁ ହାଟରୁ ଫେରୁଥାଏ। ସଞ୍ଜ ସଞ୍ଜ ହେଇଗଲାଣି, ମେଘ ଟିକେ ସାଁ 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 ଶବ୍ଦ ଦେଲା। ହଠାତ୍ କିନା ବର୍ଷା ପକାଇଲା। ସେଇଠି ଗୋଟେ ବଡ଼ କେନ୍ଦୁ ଗଛ ଥିଲା। ସେ କେନ୍ଦୁ ଗଛର ଗୋଟେ ଭୂତ ରହୁଥିଲା। ମୋ ଠାକୁର ବି ଟିକେ ଡର ହେଇଗଲା। ମେଘ ଆସିଲାଣି, ଅନ୍ଧାର ଅନ୍ଧାର ହେଇଗଲାଣି, ଭୂତଟା ଆଉ ବାହାରିବ କି ଆଉ? ସେଇ ସମୟରେ ଧଉଡ଼ିକି ବର୍ଷାଟା ଢାଳି ଦେଇଗଲା। ପାଖରେ ଗୋଟେ ସ୍କୁଲ ଘରଟେ ଥିଲା। ସେ ସ୍କୁଲ ଘରକୁ ଧାଇଁକି ପଳେଇଲା। ଏମିତି ଧାଇଁକି ପଳେଇ ଯାଇଛି, ଗୋଟେ କୋଣରେ ଯାଇକି ବସିଛି। ମେଘ ଛାଡ଼ିନା ଘରକୁ ଆସିବ। ଏଇ ସମୟରେ ସାଁ କିନା କରି ଗୋଟେ ଭୂତଟା ଆସିଲା। ଆସିକି ସେଇ ବନ୍ଧକୁ ଧରିକି "ବାବାରେ ମେଘ, ବାବାରେ ପବନ, ବାବାରେ ମେଘ, ବାବାରେ ପବନ" କହିକି ଦୋଳି ଝୁଲିଲା। ଠାକୁର ତ ସେ ଘର ଭିତରେ ଅଛି, ଦେଖି ତ ବଡ଼ ଡରିଗଲା। ଆଉ କହିଲା, "କ'ଣ କରିମି? କେମିତି ଏ ଭୂତ ଆଗରୁ ପାରେଇମି?" ସିଏ ବି ଭାରି ସାହସୀ। ଏକାଥରେ ଗୋଟେ ନିଶ୍ୱାସ ବନ୍ଦ କରିକି ଭୂତକୁ ମାରିଦେଲା ଯେ ଗୋଟେ ଗୁଇଠା, ଭୂତ ଯାଇକି ଏକାଥରେ ବାରଣ୍ଡା ତଳେ ପଇଲା। ଠାକୁର କେତେ ଧାଇଁ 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 ଆସିକି ଗୋଟେ ଆମ ଘର ପାଖ, ତାଙ୍କ ଘର ପାଖରେ ଆସି ପହଞ୍ଚିଲା। କହିଲା, "ଏଇରଙ୍ଗ ଆଜି ଗୋଟେ ବଡ଼ ଭୂତ ଦେଖିନି।" ସତକୁ ସତ ସେଠି ସେ କୁହନ୍ତି, "ତୁ ସେପାଟେ ଦେଇ କାହିଁକି ଆସୁଥିଲୁ? ସେଇଠି ପରା ଭୂତ ଅଛି। ଯଦି ଆସିବୁ, ଦିନ ବେଳା ଆସିବ, ରାତି ବେଳା ଆସିକି କେହି ଆସିବନି।" ତା କିଛି ଦିନ ଯାଇଛି, ଜହ୍ନରାତି, ଜହ୍ନରାତି, କାଳଜହ୍ନିଆ ପଡ଼ିଛି। ତିନି ଚାରି ଜଣ ଚାଲିଛନ୍ତି। ହଠାତ୍ କିନା ଗୋଟେ ଠିକ୍ ସେଇ କେନ୍ଦୁ ଗଛ ପାଖର ହଠାତ୍ କିନା ଗୋଟେ ଛୁଚୁନ୍ଦୁରାଟେ ଛକ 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 ହେଇକି ଚାଲିଗଲା। ଇଏ ଭାବିଲେ, ଏଇ ଗୋଟେ ଛୁଚୁନ୍ଦୁରାଟେ ଚାଲିଛି। ଆଉ ହଠାତ୍ କିନା ଆଗରୁ ଅନେଇ ଦେଲା ଗୋଟେ ଷେଣ୍ଢ। ଛୁଚୁନ୍ଦୁରାଟା ଛୁଞ୍ଚୁ ହେଉଥିଲା, ଫେର ଗୋଟେ ଷେଣ୍ଢଟେ କିସ ବାହାରିଲାଣି। ଷେଣ୍ଢଟାକୁ ଗଲା, ହାସ୍ ହାସ୍ କଲା, ଫେର ଦେଖିଲା ସେଇଟା ଗୋଟେ ବଡ଼ ତାଳ ଗଛ ହେଇଗଲା। ଏମାନେ ତ ଡରିଗଲେ। ଆଉ କହିଲେ, "ଏଇ ଶଳେ ଭୂତ ଆମକୁ ଡରଉଛି।" ଏହା କହିକି ସେମାନେ ଧାଇଁ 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 ଗାଁକୁ ଆସିକି ପଳେଇ ଆସିଲେ।